The Kerala Story 2, Kerala Story 2, Kerala Story 2। ମୁଁ ଶିଖିଲି ଯେ ପ୍ୟାରେଣ୍ଟସ୍ କଥା ଶୁଣ। ସମସ୍ତଙ୍କୁ ଦେଖିବା କଥା, 10ରୁ 10 ଦେବି। The Kerala Story 2 ଦେଖିବାକୁ ଆସିଥିଲି, ବହୁତ ଭଲ। ଆଉ ମୁଁ କହିବି ସମସ୍ତେ ଦେଖିବାକୁ ଆସନ୍ତୁ ୱିଥ୍ ପ୍ୟାରେଣ୍ଟସ୍। ଆଉ ଏଥିରେ ଷ୍ଟୋରି ହେଉଛି ଯେ ସବୁ ପିଲା ସବୁ ନିଜ ମା ବାପାଙ୍କ କଥା ଶୁଣିବା ବହୁତ କମ୍ପଲସରି, ବହୁତ ଜରୁରୀ, କାହିଁକିନା ଟିନ୍ ଏଜ୍ରେ ବହୁତ ପିଲା ବହୁତ ଭୁଲ କରିଦିଅନ୍ତି। ତ ସେଥିପାଇଁ ପ୍ୟାରେଣ୍ଟସ୍ଙ୍କ କଥା ଶୁଣିବା କଥା। ଆଉ ଏଟ୍ the end ମୁଁ କହୁଛି ବହୁତ ଭଲ ଥିଲା। ସମସ୍ତେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଦେଖିବାକୁ ଆସନ୍ତୁ। ମୁଁ ଶିଖିଲି ଯେ ମେନ୍ ହେଉଛି ପ୍ୟାରେଣ୍ଟସ୍କୁ କଥା ଶୁଣ, ବାସ୍। 10ରୁ 10। ବହୁତ ଭଲ ମୁଭି, ସମସ୍ତଙ୍କୁ ଦେଖିବା କଥା। ସବୁ ହିନ୍ଦୁମାନଙ୍କୁ ଏଇ ମୁଭି ଆସିକି ଦେଖିବା କଥା। ମା ବାପାଙ୍କ କଥା ବି ଶୁଣିବା ଦରକାର ଆଉ ମା ବାପା ବି ପିଲାମାନଙ୍କୁ ଏମିତି ମାନେ କିଛି ବି ଭୁଲ ହେଲେ ଛାଡ଼ି ନ ଦିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟିଭ ରହିବା ଦରକାର ପିଲାମାନଙ୍କୁ, ଯେହେତୁ ପିଲାମାନେ ଟିନ୍ ଏଜ୍ରେ ଏଇସବୁ ଲଭ୍ କରନ୍ତି, ଫସି ଯାଆନ୍ତି। ତ ପ୍ୟାରେଣ୍ଟସ୍ ମାନେ କ୍ଲୋଜ୍ ଥିଲେ ସେମାନେ ଏସବୁ କରିବେନି ଆଉ ସବୁ କଥା ସେୟାର ବି କରିବେ। ବସିକି ଶିଖାନ୍ତୁ କ'ଣ ଠିକ୍, କ'ଣ ଭୁଲ। ପିଲାମାନଙ୍କୁ ଶିଖେଇବା ଦ୍ୱାରା ସେ ଜାଣିପାରିବ ପିଲା, କାହିଁକିନା ପିଲାବେଳେ ତ ଜଣା ପଡ଼ିବନି, ବହୁତ ସାରା ଆଟ୍ରାକ୍ସନ୍ ସବୁ ଥାଏ, ତ ସେ ଜାଣି ହିଁ ପାରିବନି କି କ'ଣ ଠିକ୍, କ'ଣ ଭୁଲ। ଓଭରାଲି ଫିଲ୍ମ ବହୁତ ଭଲ ଅଛି, ସମସ୍ତଙ୍କୁ ଦେଖିବା ଦରକାର। 10ରୁ ମୁଁ ତ 10 ଦେବି। ହଁ, ପ୍ୟାରେଣ୍ଟସ୍କୁ ବି ଦେଖିବା ପାଇଁ ନେଇ ଆସିବି। କେରଲା ଷ୍ଟୋରି 2। କେମିତି ଲାଗିଲା? ଭଲ ଲାଗିଲା। ଏମିତି ସିନେମା ଆସିଲେ ଭଲ ଆଉ ଏ ସିନେମା ଯାକ ଦେଖିବା ଦରକାର। ମୁଁ ଶିଖିଲି ଟିନ୍ ଏଜ୍ରେ କାହାକୁ ଉପରେ ଭରସା କରିବା ଦରକାର ନାହିଁ, ପ୍ୟାରେଣ୍ଟସ୍ କଥା ବି ଶୁଣିବା କଥା ଆଉ ପ୍ୟାରେଣ୍ଟସ୍ କେବେ ବି ପିଲାମାନଙ୍କୁ ଭୁଲ ବୁଝିବା ଦରକାର ନାହିଁ। ହଁ, ଏମିତି ସିନେମା ଯାକ ସମସ୍ତେ ଦେଖିବା ଦରକାର ଆଉ ସବୁ ଫ୍ୟାମିଲି ଆସି ଦେଖିବା ଦରକାର। 10ରୁ 10 ଦେବି। Cinema is best cinema.